ଶିକ୍ଷା ସେତୁ କାର୍ଯ୍ୟକ୍ରମ ଭଟଲି ବ୍ଲକକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଶସ୍ୟ ଉତ୍ପାଦନ ଓ ପରିଚାଳନା। ପିଲାମାନେ, ଗତ କ୍ଲାସ୍ରେ ତୁମେମାନେ କୃଷି ପ୍ରଣାଳୀ ବିଷୟରେ ପଢ଼ିଛ। ସେ କୃଷି ପ୍ରଣାଳୀର ସୋପାନ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଯାହାକି ତୁମେମାନେ ପଢ଼ି ସାରିଛ। ଆଜି ଆମେ ପଢ଼ିବା ଅମଳ ଓ ସଂରକ୍ଷଣ ବିଷୟରେ। ଅମଳର ଅର୍ଥ ହେଉଛି ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କହନ୍ତି। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3-4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଭୁଲିଗଲେ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଫସଲ କଟା ସରିବା ପରେ ଜମିରେ ମୂଲ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଥାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ଆନନ୍ଦ ବୋଲାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଆଦି ପର୍ବ ପାଳନ ହୋଇଥାଏ। ତାପରେ ସଂରକ୍ଷଣ। ଅମଳ ପରେ ଶସ୍ୟକୁ ସାଇତି ରଖିବାକୁ ସଂରକ୍ଷଣ କୁହାଯାଏ। ସଂରକ୍ଷଣ ପୂର୍ବରୁ ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ କବଳରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ବ୍ୟବହାର କରାଯାଏ। ସିଲୋର ଚିତ୍ର ପିଲାମାନେ ତୁମର ମୋବାଇଲ ସ୍କ୍ରିନରେ ଦେଖାଯାଉଥିବା ଦେଖିନିଅ। ଶୁଖିଲା ନିମ୍ବପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ପିଲାମାନେ, ଆଜି ଅମଳ ଓ ସଂରକ୍ଷଣ ବିଷୟରେ ଜାଣିଲେ। ଆଜିର ଶିକ୍ଷାଦାନ ଏଇଠି ରଖିବା। ତା ପୂର୍ବରୁ କେତୋଟି ପ୍ରଶ୍ନ ଆପଣମାନଙ୍କୁ ଦେଉଛି, ତୁମ ତୁମ ଖାତାରେ ନିଶ୍ଚୟ କରିବ। ଧନ୍ୟବାଦ।